ଦେଖନ୍ତୁ ଆମେ ଆସିକି ବର୍ତ୍ତମାନ ଗାନ୍ଧୀ ପାର୍କରେ ପହଞ୍ଚିଛି। ଗାନ୍ଧୀ ପାର୍କ ଦେଖନ୍ତୁ, ଏଇଟା ହେଉଛି ଆମର ଛାଣ୍ଡିଟାର ପାଖ ଗାନ୍ଧୀ ପାର୍କ। ଯଦି ଆପଣ କେବେ ଆସୁଛନ୍ତି ଭୁବନେଶ୍ୱର, ପିଲାମାନଙ୍କୁ ଆଣନ୍ତୁ ଏଠି। ଏଠି ଆମର ଜିମ୍ ଅଛି, ଏଠି ଜିମ୍ ଅଛି, ଆପଣ ଏଠି ଜିମ୍ କରିପାରିବେ। ଏଠି ସବୁ ପ୍ରକାର ଜିମ୍ ଅଛି। ଆପଣ ଯଦି ଗାନ୍ଧୀ ପାର୍କ ଆସୁଛନ୍ତି ସକାଳୁ ମର୍ଣ୍ଣିଂ ୱାର୍କ କରିବା ପାଇଁ, ଏଠି ଜିମ୍ରେ ଆପଣ ପ୍ରାକ୍ଟିସ୍ କରିପାରିବେ। ଏଠି ଆପଣ ପିଲା ଛୁଆଙ୍କୁ ଖେଳାଇ ପାରିବେ। ଏଠି ଆପଣ ଚିଲଡ୍ରେନ୍ ପାର୍କ ଯେହେତୁ ଅଛି, ଚିଲଡ୍ରେନ୍ ପାର୍କରେ ଆପଣ ପିଲାମାନଙ୍କୁ ଖେଳାଇ ପାରିବେ, ବୁଝିଲ, ପିଲାମାନଙ୍କୁ ଖେଳାଇ ପାରିବେ ଏଠି। ଆଉ ଏଠି ବହୁତ ଲୋକ ବି ୱାକିଂ କରୁଛନ୍ତି, ସକାଳୁ ୱାକିଂ କରୁଛନ୍ତି। ବର୍ତ୍ତମାନ ବହୁତ ଲୋକ ଏଠି ୱାକିଂ କରୁଛନ୍ତି, ଦେଖନ୍ତୁ ରନିଂ କରୁଛନ୍ତି ଲୋକମାନେ। କେମିତି ଲୋକମାନେ ବର୍ତ୍ତମାନ ଏଇ କରୋନା ସମୟରେ ଲୋକମାନେ ଫିଟ୍ ରହିବେ, ତାଙ୍କର ସେମାନେ ସବୁ ପ୍ରୟାସ ଜାରି ରଖିଛନ୍ତି। ତେଣୁକରି ଭୁବନେଶ୍ୱର ପାର୍କର ଗୋଟେ ମଜା ଅଲଗା। ଆପଣ ଯଦି କେବେ ଆସୁଛନ୍ତି ଏସବୁ ପାର୍କ ବୁଲିବାକୁ ଆସନ୍ତୁ, ଆଉ କେବେ ଆସୁଛନ୍ତି ବୁଲିବାକୁ ଆସନ୍ତୁ। ମୁଁ ତାକୁ କହିଲି, ତେଣୁ ଗୋଟେ ଆପଣମାନେ ଆସନ୍ତୁ ବୁଲିବାକୁ ଆସନ୍ତୁ। ଏ ପାର୍କର ଦେଖନ୍ତୁ ପିଲାମାନେ ସବୁ ବସିକି ବର୍ତ୍ତମାନ ଖଟି କରୁଛନ୍ତି। ପିଲାମାନେ ବର୍ତ୍ତମାନ ଖଟି କରୁଛନ୍ତି। ଏସବୁ ବର୍ତ୍ତମାନ ଛୋଟ ପିଲାମାନେ ବୁଲିବାକୁ ଗୋଟେ ଆସୁଛନ୍ତି ସକାଳୁ ଟାଇମ୍ ପାସ୍ କରିବା ସହିତ ମନଗଲ କରିବେ। ଗାନ୍ଧୀ ପାର୍କର ଟିକେ ମଜା ଅଲଗା। ଏଠି ବହୁତ ଲୋକମାନେ ସକାଳୁ ଆସୁଛନ୍ତି। ଏଠାର ଗଛର ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଦେଖନ୍ତୁ। ଏସବୁ ଷ୍ଟାଇଲିଶ ଗଛ ଏଠି ଅଛି, ଦେଖନ୍ତୁ ଏସବୁ ଷ୍ଟାଇଲିଶ ଗଛ ଅଛି। ଆଉ ଏଠି ବି ବଢ଼ିଆ ଘାସ, ପୁରା ଗାଲିଚା ଭଳିଆ କ୍ରିକେଟ୍ ଫିଲ୍ଡ ଭଳିଆ ଘାସ ଏଠି ଅଛି। ଆପଣମାନେ ଏଇଟାକୁ ପୁରା ବହୁତ ଭଲ ଲାଗେ। ଏଠି ଆପଣ ଆସି କେବେ ମଜା ନିଅନ୍ତୁ। ଜୟ ଜଗନ୍ନାଥ।